حياتي أبامك حياة تاهو تنتو حياتي كاي تاكل وانا بري تشت كم تيجي من بنتي تامن منو تبي كاي متامن মা মু চাউমিন করি খাইমু মা উঠে চুরি দিয়ে এটা চাউমিনি মা উঠে ইপটি পকে দিয়ে ওর টিকে টিকে চালু আউ হচ্ছি দেখা চাউমিন বড় সিজা হচ্ছে কি করম লো সিজি রানি ছাঁকি দেওয়া ইয়াপরে আমার পিঁয়াজ পকেইছি ଆଉ ରସୁଣ ପକେଇ ଦେଇଛି କଡ଼ାର ପଡ଼ିଯାଇଛି ଏହା ଆମର ରହିଯାଇଛି ଚାଉମିନ ଆଉ ଆଳୁ ଭଜା ରହିଯାଇଛି ଦେଖାଉଥିବ ତ ଏ ଆମର କଡ଼ାର ପଡ଼ିଯାଇଛି ଟିକେ ଲାଲ ପୁହାଇ ଆସିଲାଣି ଟିକେ ନାଲି ହେଇ ଆସିଲାଣି ନାଲିଆ ହଉ ଆଉ ଟମାଟୋ ଅଛି ପକେଇବା ଟମାଟୋ ପକେଇ ଦେଇଛି ଏବେ କ'ଣ ମସଲା ମସଲା ପଡ଼ିବ ଟମାଟୋ ଟିକେ ହେଇଯାଉ ମୁଁ ରଖିକି ନାହିଁ ଆମର ଚାଉମିନ ରେଡ଼ି ହେବା ପରେ ହେଇଗଲାଣି ଏବେ ଦେଖନ୍ତୁ ପୁରା ଲାଲ ଦେଖାଗଲାଣି ହେଇଛି ଏବେ ଆମେ ଖାଇବା ଚା ହଉ ଚିନ୍ତୁ ହେଇଛି ଖାଇଲା ପରେ ଜଣା ପଡ଼ିବ ଟେଷ୍ଟ କେମିତି ହେଇଛି ଦେଖିନିଅନ୍ତୁ କେମିତି କ'ଣ ଲାଗୁଛି ତାପରେ ଆମେ ଖାଇବା ଆଉ ମା ମୁଁ ଦୁଇ ଜଣ ଖାଇମୁ ଖାଲି ଭାତ ଖାଇବେନି ଖାଲି ଚାଉମିନ ଖାଇବା ଦେଖିନିଅନ୍ତୁ ଏ ଆମର ହେଇଛି ଚାଉମିନ ଦେଖନ୍ତୁ ହେ ମାତା ଧାରି ବସିଗଲାଣି କେମିତି ନା ଭଲ ହେଇଛି ଆଉ ଟିକେ ହେଇଥାନ୍ତା ଶନିବାର ନା ଆଇଁଷ ଅଣ୍ଡା ପଡ଼ିଗଲି ଭଲ ହେଇଛି ରବି ପୁଅକୁ ଭଲ ହେଇଛି ନା ଦୋକାନ ଭଳିଆ ମନା କରୁଛି ଭଲ ଲାଗୁଛି ଆମେ ଖାଉଛୁ ଆଉ ଖାଇଦେଉଛୁ ତମେ ବି ରାତିରେ ଖାଇଦିଅ ଟାଟା।